ଉପାନ୍ତରେ ମହୁଲ ଫୁଲର ଅଭାବୀ ବିକ୍ରିର ଶିକାର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଖଡ଼ିଆଲ ବୋଡ଼େନ ସିନାପାଲି ବ୍ଲକରେ ମହୁଲ ଫୁଲ ସଂଗ୍ରହକାରୀ ଏବେ ଦଲାଲ କବ୍ଜାରେ ଶିକାର ହୋଇ କ୍ଷତି ସହୁଛନ୍ତି। ସେମାନେ ଡହ ଡହ ଖରାରେ ମହୁଲ ସଂଗ୍ରହ କରି ମହୁଲ ଫୁଲକୁ ବିକ୍ରି ପାଇଁ ପ୍ରସ୍ତୁତ କରୁଛନ୍ତି। ହେଲେ ବିକ୍ରି ସମୟରେ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ସେମାନେ ଦଲାଲ କବ୍ଜାରେ ରହି କମ୍ ଟଙ୍କାରେ ବିକ୍ରି ବଟା କରି କ୍ଷତି ସହୁଛନ୍ତି। ପୁରା ତଥ୍ୟକୁ ଗଲେ ଦେଖନ୍ତୁ, ସରକାର 2006 ମସିହାରେ ମାର୍ଚ୍ଚ ମାସରେ ଅଣପୃଷ୍ଟ ଲଘୁ ବନଜାତ ଦ୍ରବ୍ୟଗୁଡ଼ିକର ସଂଗ୍ରହ ଓ ବିକ୍ରି ସମ୍ବନ୍ଧରେ ଏକ ନୀତି ଆଇନ ପ୍ରଣୟନ କରିଥିଲେ, କିନ୍ତୁ ଦର ନିର୍ଦ୍ଧାରଣ ସମ୍ବନ୍ଧରେ କୌଣସି ସ୍ପଷ୍ଟ ସୂଚନା ନଥିଲା। ସେହି ବର୍ଷରେ 29/12/2006 ମସିହାରେ ଓଡ଼ିଶାର ଯେଉଁ ଗ୍ରାମ ପଞ୍ଚାୟତମାନଙ୍କରେ ସେ ଲଘୁ ବନଜାତ ଦ୍ରବ୍ୟକୁ ପରିଚାଳନା ନିୟମ ବୋଲି ପ୍ରଣୟନ କରାଗଲା, ଯାହାକି ସେପ୍ଟେମ୍ବର ସୁଦ୍ଧା ସ୍ଥାନୀୟ ପଞ୍ଚାୟତରେ ମୂଲ୍ୟ ଧାର୍ଯ୍ୟ ସହ ବିକ୍ରିବା ପାଇଁ ସୂଚନା ଫଳକ ଦେବା କଥା, କିନ୍ତୁ ତାହା ହୋଇପାରିନି। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ବାସିନ୍ଦା ମହୁଲ ସଂଗ୍ରହକାରୀ ଦଲାଲ କି କୋଚିଆ କବ୍ଜାରେ ମହୁଲ ବିକ୍ରି କରି କ୍ଷତି ସହୁଛନ୍ତି। ତେବେ ଆମେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଭରୁଆମୁଣ୍ଡା ଗାଁରେ ଆମେ ଅଛୁ। ଏଠାରେ ମହୁଲ ଫୁଲ ସଂଗ୍ରହକାରୀ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା କେମିତି ମହୁଲ ଫୁଲ ସଂଗ୍ରହ କରୁଛନ୍ତି, କେମିତି ବିକ୍ରି କରୁଛନ୍ତି। ବୋବା, ମହୁଲ ଫୁଲ କେନ୍ତା ସଂଗ୍ରହ କରୁଛ, କେନ୍ତା ବିକୁଛ? ଉଠୁଛୁ ଆମେ ରାତିର 4 ବଜେ ଉଠୁଛୁ, ମହୁଲ ନୁଡ଼ା ଛେନା ଗଦା ଗଦି ପିଲା ଛୁଆକେ ଉଠେଇ ଉଠା ଦଉଛୁ, ଯଉଛୁ ଇ କରୁଛୁ, ଆର୍ ଇ ମହୁଲ ବେଟି ଯଉଛୁ। ଅନ୍ଧାର ଥିସି କିନ୍ ଭାଲୁ ଗୋଟେ କଙ୍କରା ଗୋଟେ ଯେତେ ରେତ୍ ହେଲେ ବି ପଲେଇ ଯାଉଛୁ, ସେ ମହୁଲକେ ଥିପେଇ କରି ବେଟି ଆଣୁଛୁ। 12 ବଜା ତକ 12 ବଜା ତି କେ 1-2 ବି ବାଜି ଯାଉଛେ, 12 ବଜା ବୋଲିକରି ଗ୍ୟାରେଣ୍ଟି ନି, ସେ ଗୋଟେ ଗୋଟେ ଥିପାଛୁ, ସେ ମହୁଲ ଆନିକରି ବେଟୁଛୁ, ଶୁକୁଛୁ, ଇ କରୁଛୁ, ବିକ୍ବା ବେଲେନି ନା ପରିବାର ଚଲବାର କେମିତି, 10-15 ତି ସେଟାକେ ବିକ୍ରି କରୁଛୁ। ବିକ୍ରି ତ ଇଲେ କିନ୍ ମଣ୍ଡି ଫଣ୍ଡି ଥିତା ବେଲେ ସେଟା ବିକ୍ରି କରିପାରୁଛୁ, କିନ୍ ପରିବାର ଗୋଟେ ଚଲାତୁ। 10 ଟଙ୍କା ଅଭାବ ହେବାକେ ପଇସା ପତର ଯେଇତେ, ସେଥିର୍ଲାଗି କମ୍ତି ବି ବିକିରି ଦେଉଛୁ, ମାତ୍ର ମାସ ମାସ ଖଟୁଛୁ, ବରଷ ବର 3-4 ମାସ ଖଟୁଛୁ, ଏନେ ବିକ୍ରି ବେଲେ କିଛି ନି ନା, ଖାଲି ମାତ୍ର ଆଶାକେ ଧୋଉଛୁ, ରାତି 4 ବଜେ ଉଠୁଛୁ ଆରି ସେତ୍କି ବେଲୁନ୍ ଇ କରୁଛୁ। ଦେଖନ୍ତୁ, ଜଣେ ମହୁଲ ଫୁଲ ସଂଗ୍ରହକାରୀ କହୁଥିଲେ ଯେ ସେମାନେ ବେଶ ଆନନ୍ଦ ସହିତ ତାଙ୍କର ପ୍ରତିବର୍ଷ ଖରା ମାସ ଆସିଲେ ମହୁଲ ଫୁଲ ସଂଗ୍ରହ କରନ୍ତି ପରିବାର ଲୋକଙ୍କ ସହ, କିନ୍ତୁ ଠିକ୍ ବିକ୍ରି ବଟା ସମୟରେ ସେମାନଙ୍କର ଆଶା ମୌଳିଯାଏ, କାହିଁକିନା ସେମାନଙ୍କ ପାଇଁ କୌଣସି ବିକ୍ରି ପାଇଁ ବ୍ୟବସ୍ଥା ନାହିଁ। ତେଣୁ ସେମାନଙ୍କର ଅର୍ଥ ସଚଳତା ଭାଙ୍ଗି ପଡ଼ୁଛି, କାହିଁକିନା ସେମାନେ ବହୁତ କମ୍ ରେଟ୍ରେ ମହୁଲ ଫୁଲ ବିକ୍ରି କରି କ୍ଷତି ସହୁଛନ୍ତି। ଅନ୍ୟ ଜଣେ ଅଛନ୍ତି, ତାଙ୍କଠାରୁ ଆସନ୍ତୁ ପ୍ରତିକ୍ରିୟା ନେବା। ମହୁଲ ଫୁଲ କେନ୍ତା, କେତେ ରେଟ୍ରେ ବିକୁଛ, କେନ୍ କେନ୍ ଦଲାଲ ଘିନୁଛନ୍, କାଣା କେନ୍ତା? ଦେଖ, ଆମେ ଛତିଶଗଡ଼ ବଳରେ ଆମେ ଅଛୁ ବର୍ତ୍ତମାନ, ଏବେ ମହୁଲ ରେଟ୍ ହେଉଛି 15-20 ଟଙ୍କା ରେଟ୍ ହେଉଛି, ଯେ ଆମେ କେନ୍ ପରିବା ନେଇକରି ଚଲମୁ, ଆମେ ମହୁଲକେ ଆମେ କେତେ କଷ୍ଟରେ ବେଟୁଛୁ, ଜଙ୍ଗଲକେ ଯାଉଛୁ, ବାଘ ଭାଲୁ ଦୁନିଆଟା ଅଛି ଜଙ୍ଗଲ ଭିତରେ, ସେନ୍କେ ଆମେ ସେତିକି ନିର୍ଭୟ କରିକି ଆମେ ବେଟି ଆଣୁଛୁ, କିନ୍ତୁ ରେଟ୍ ନିନା କି ଅଞ୍ଚଳ ନେ, ଆମର ମଣ୍ଡି ଗୋଟେ ବି ନେଇନା, ସେଥିପାଇଁ ଛତିଶଗଡ଼ ଦଲାଲ ମାନେ ଆସନ୍, 15-20 ଟଙ୍କା ଦେସନ୍, ବି ଘିନିକି ଯାଏସନ୍, ସେ ବାଟନ ଆସନ୍, ଆରୁ ଆମ ଗାଁ ଗହଳିର ଦଲାଲ ମାନେ ବି ଅଛନ୍, ସେମାନେ ବି ନେଉଛନ୍ 15-20 ଟଙ୍କା ଦେଇକରି, ତାମାନେ ଆମର ପରିବାରକେ ସେଟା ମେଣ୍ଟେନ୍ ହେଇପାରୁଛି 10-20-15 ଟଙ୍କାରେ। ସେଥିଯୋଗୁଁ ଆମେ ପ୍ରଶାସନକେ ଜଣଉଛୁ, ସରକାର ବି ଜଣଉଛୁ, ଯେ ଆମେ ଇ ଅଞ୍ଚଳରେ କି ମଣ୍ଡି ଗୋଟେ ହେଲେ ଆମକେ ଭଲ ସୁବିଧା ହେବ ବୋଲିକରି ଆମେ ପବ୍ଲିକ ଆମ ଗାଁବାସୀ ଆମେ ଚାହୁଁଛୁ। ଦେଖନ୍ତୁ, ଯେହେତୁ ଉପାନ୍ତ ଅଞ୍ଚଳବାସୀଙ୍କ ସେମାନଙ୍କର ରୋଜଗାରର ମାଧ୍ୟମ ଅଟେ ମହୁଲ ଫୁଲ, ଆର୍ ଏମାନେ ପ୍ରତିବର୍ଷ ଖରାମାସ ଆସିଲେ ମହୁଲ ଫୁଲ ସଂଗ୍ରହ କରି 2 ଟଙ୍କା ଅର୍ଥ ରୋଜଗାର କରିବାର ଆଶା ବାନ୍ଧିଥାନ୍ତି, କିନ୍ତୁ ସେମାନଙ୍କର ଆଶା ମୌଳିଯାଏ ଏବଂ କ୍ଷତି ସହନ୍ତି, କାହିଁକିନା ମହୁଲ ଫୁଲର ବିକ୍ରି କରି 2 ଟଙ୍କା ଅର୍ଥ ରୋଜଗାର ଆଶା ଥାଏ, ତାଙ୍କର ପରିବାର ଚଲାଇବା ହେଉ, ପିଲା ଛୁଆଙ୍କୁ ପାଠ ପଢ଼ାଇବା ହେଉ, ସବୁ ଆଶା ତାଙ୍କର ମୂଲ୍ୟ ଯାଇ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ତାକୁ ସ୍ଥାନୀୟ ପ୍ରଶାସନ ତାକୁ ସୁଧାର କରିବାରେ ତାକୁ ଫେଲ୍ ମାରିଛି। ତେଣୁ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ଏହି ଯେଉଁ ମହୁଲ ଫୁଲ ଯେଉଁ ବେଟାଲିମାନଙ୍କ ସହ ତାଙ୍କର ଯେଉଁ ଅଛି ଆର୍ଥିକ ସ୍ୱଚ୍ଛଳତା ଏବଂ ଠିକ୍ ବିକ୍ରି ବ୍ୟବସ୍ଥା କି ମଣ୍ଡି କିମ୍ବା ପ୍ୟାକେଜ୍ ବ୍ୟବସ୍ଥା ଯଦି କରିଲେ ଏହି ମହୁଲ ଫୁଲ ଏ ଯେଉଁ ସଂଗ୍ରହକାରୀମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଦୃଢ଼ ହୋଇପାରନ୍ତା। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣା, ଅର୍ଗସ ନ୍ୟୁଜ୍।